ଆମର ଗୋଟେ ସ୍ୱିଟ୍ ଫ୍ୟାମିଲି ହବ ଆଣ୍ଡ ଟ୍ରଷ୍ଟ ମି ମୁଁ ୱାର୍ଲ୍ଡର ସବୁଠୁ ବେଷ୍ଟ ହଜବେଣ୍ଡ ବନିକି ଦେଖିବି ଆଉ ବେଷ୍ଟ ଫାଦର ବି ବନିକି ଦେଖିବି ଆମେ ଦି ଜଣଙ୍କ ପାଇଁ ବନା ହେଇଛି You and me wait for each other I love you wife I love you युवराज युवराज पोड़ा मुली घर भांगी स्वामी चोरणी तोते टिके लाजो सारो लागुनी छी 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 आलो अने जुग जाउनु एठु आया तंबारे एटे एडे बड़ वकील पाठ साठ पढिछ आ सेई गसिना मूर्ख किछि बुझुनी आ तमे बुझि पारु न आलो अने जुग आको याकु बड़ा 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 ସମ୍ଭାବନା ଅଛି କଳେଇଯିବାଟା ବୁଦ୍ଧିମାନର କାମ ଖସିଲି ସେଇଠି ମୁଁ ସୁରକ୍ଷିତ ଗୋଲାପୀର ଟିକେ ଖାଇକି ଯାଉନୁ ଲଡୁ ସେ ତ ପରନାରୀ ତମେ ତ ମୋ ନିଜର ହିଁ ମଧ୍ୟ ଏତେ ବଡ଼ ଭୁଲ କରିପାରିଲ ତମେ ମୋ ନାରୀତ୍ୱ ମୋ ଆତ୍ମସମ୍ମାନକୁ ଆଘାତ କରିଛ ତଥାପି ମୁଁ ତମକୁ ଦୂରେଇ ଦେଇପାରିଲି ନାହିଁ ବାହା ହେଇଛି ତମକୁ ମୋ ଜୀବନ ଠାରୁ ବି ଅଧିକ ମୁଁ ତମକୁ ଭଲ ପାଏ ଆଜି ମୁଁ ତମ ସହିତ ମୋ ବୈବାହିକ ଜୀବନ